ಕೊಡೋ ಕೃಷ್ಣ ಕೋಳೋ ಕಾಳಿ ಕೋಳೋ ಗೋಪಾಳ ಕಾಳಿಕ ಕಾಳಿಕಾಂ ಜಗತ್ಮಾತಾ ಸುಖ ದುಃಖ ವಿನಾಶಿನಿ ವಿಶೇಷತಃ ಕೊಡಿ ಜೋಗೆ ಮಹಾಪಾತಕ ಹಾರಿಣಿ ತಾರಾ ಸಖ್ಯಾತ ಸುಳೋಪಾಣಿ ಸುಭದ್ರಾ ಭುವನೇಶ್ವರಿ ನೀಳಾದ್ರೌತು ಜಗದ್ರಾತ ಸಖ್ಯಾತ ದಕ್ಷಿಣ ಕಾಳಿಕ ಕಾಳಿಕುಷ್ಟ ಸಂಘರ ಸಂಸ್ಥಾಪಕ ಪರಮಾರಾಧ್ಯ ಪರಮ ಪೂಜ್ಯ ಸನಾತನ ಧರ್ಮರ ಸಂರಕ್ಷಕ ವೈದಿಕ ಕರ್ಮಕಾಂಡರ ಪ್ರಚಾರಕ ಸದ್ಗುರುದೇವ ಸ್ವಾಮಿ ಸತ್ಯಾನಂದ ಸರಸ್ವತಿ ಮಹಾರಾಜಂಕ ಪಾವನ ಶ್ರೀ ಚರಣ ಕಮಲರೆ ಅನಂತ ಕೋಟಿ ಪ್ರಣಾಮ ಜ್ಞಾಪನ ಕರೆ ಕ್ಷೇತ್ರ ಕ್ಷೇತ್ರಜ್ಞ ಪ್ರಕೃತಿ ಪುರುಷ ಆತ್ಮ ಪರಮಾತ್ಮ ಸ್ವರೂಪ ಪರಂಬ್ರಹ್ಮ ಭಗವಾನ್ ಕಾಳಿಕೃಷ್ಣಂಕ ಶ್ರೀ ಚರಣರೆ ಪ್ರಣಾಮ ಜ್ಞಾಪನ କରିବା ಸಹಿತ ಆಮ ಸಮಸ್ತಂಕರ ಪ್ರಿಯ ಆರಾಧ್ಯ ಏವಂ ಭಗವತ್ ಸ್ವರೂಪ ಬಾಬಾ ಭೋಳಿಯಾ ତାଙ୍କର ଶ୍ରୀଚରଣର ମଧ୍ୟ ପ୍ରଣାମ ଜ୍ଞାପନ କରେ। ସମୁପସ୍ଥିତ ସଜ୍ଜନ ବାବା ଭୋଳିଆଙ୍କ ସହିତ ଆସିଥିବା ମହାନୁଭାବ ଆପଣମାନଙ୍କ ଶରୀରରେ ବିରାଜମାନ କରିଥିବା ଆତ୍ମା ସାକ୍ଷାତ ପରମାତ୍ମା ସ୍ୱରୂପ ସେ ପରମାତ୍ମା ସ୍ୱରୂପ ଆତ୍ମାକୁ ମୁଁ ପ୍ରଣାମ ଜ୍ଞାପନ କରେ। ଗୋଟେ ସୌଭାଗ୍ୟର କଥା, ସଂସାରରେ ସବୁକିଛି ମିଳେ, ପୁଣି ଶାସ୍ତ୍ରରେ କୁହାଯାଉଛି ମା ତ ମିଳେ ପୁଣି ପିତା ମିଳେ ସୁତ ଭ୍ରାତ ମିଳେ ଯୁବତୀ ସୁଖଦାୟୀ ରାଜ ମିଳେ ଗଜବାଜ ମିଳେ ସଜବାଜ ମିଳେ ମନ ବଞ୍ଚିତ ଭାଇ ଲୋକ ମିଳେ ନିଧି ଲୋକ ମିଳେ ବୈକୁଣ୍ଠ ଲୋକ ମିଳେ ଲେକିନ ସନ୍ତ ସମାଗମ ଦୁର୍ଲଭ ଭାଇ ସନ୍ତ ସମାଗମ ଦୁର୍ଲଭ ଭାଇ। ସେହିଭଳି ସାଧୁ ସନ୍ତ ମହାତ୍ମା ଜଗଜନ୍ମ ପୁରୁଷ ବାବା ଭୋଳିଆ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି, ତାଙ୍କୁ ଦର୍ଶନ କରିଛେ, ତାଙ୍କର କଥା ଅମୃତକୁ ଆମେ ଶ୍ରବଣ କରିଛେ ଏବଂ ଶ୍ରବଣ କରିବା ପରେ ଯେଉଁ ମାନବବାଦ, ଯେଉଁ ପ୍ରକୃତି, ଯେଉଁ ପୁରୁଷର କଥା, ଯେଉଁ ପରିବାରର ଶୃଙ୍ଖଳର କଥା, ଯେଉଁ ଶିକ୍ଷା ଆମମାନଙ୍କୁ ପ୍ରଦାନ କରିଛନ୍ତି, ଭଗବାନଙ୍କୁ ଜାଣିବା ଅପେକ୍ଷା ପରିବାର ନିଜକୁ ଜାଣିବା ଏବଂ ନିଜର କର୍ତ୍ତବ୍ୟକୁ ବୁଝିବା ଇଏ ମନୁଷ୍ୟର ଶ୍ରେଷ୍ଠତ୍ୱକୁ ବୋଲି ପ୍ରତିପାଦନ କରିଛନ୍ତି, ଯାହାକି ବାସ୍ତବିକ କ୍ଷେତ୍ରରେ ଏହା ସତ୍ୟ। ବାବା ଭୋଳିଆ ଆଜକୁ ଯେତେବେଳେ 20-25 ବର୍ଷ ତଳେ ଜୟପୁର ଆଗମନ କରିଥିଲେ, ସେ ଯୁବକ ଅବସ୍ଥାରେ ଥାଆନ୍ତି, ସେହି ସମୟରେ ମୁଁ ବାଲ୍ୟ ଅବସ୍ଥାରେ ଥାଏ, ସେ ଗୋଟେ ସୁନ୍ଦର କଥା କହିଥିଲେ, ମୁଁ ସେଇ ପ୍ରବଚନକୁ ଯାଇଥାଏ, ତାଙ୍କରି କଥା ହୁଏତ ସ୍ମରଣ ଥାଇପାରେ କି ନଥାଇପାରେ, ଆପଣମାନଙ୍କର ମଧ୍ୟ ସ୍ମରଣ ଥାଇପାରେ କି ନଥାଇପାରେ। ଗୋଟେ ଯୁବକକୁ ମୁଁ ସର୍ଟକଟ୍ ରାଗ କହୁଛି, ଜଣେ ଯୁବକକୁ ଜର୍ଜ କହିଲେ ତୁମକୁ ଫାଶୀ ଦଣ୍ଡ ଦିଆଯିବ, ଯୁବକକୁ କହିଲେ ଯେ ଏ ଯୁବକ ତୁମକୁ ଫାଶୀ ଦଣ୍ଡ ଦିଆଯିବ, କାହିଁକି ନା ତୁମେ ଖରାପ କାମ କରିଛ, ଚୋରି କାମ କରିଛ, ଅପରାଧ କାମ କରିଛ, ସେଇ ଚୋରି ସକାଶେ, ସେଇ ଭୁଲ କାମ ସକାଶେ ତୁମକୁ ଫାଶୀ ଦଣ୍ଡ ଦିଆଯିବ। ଏହା ଦେବା ପୂର୍ବରୁ, ଫାଶୀ ଦଣ୍ଡ ଦେବା ପୂର୍ବରୁ ତାଙ୍କୁ ପଚାରଗଲା ଯୁବକକୁ ଯେ ଭାଇ ତୁମର ଶେଷ ଇଚ୍ଛା କ'ଣ? ସେ କହୁଛନ୍ତି ହଁ ମୋର ଶେଷ ଇଚ୍ଛାଟା ମୁଁ କହିବା ପାଇଁ ଚାହୁଁଛି, ସେ ଶେଷ ଇଚ୍ଛା ହେଉଛି ମୁଁ ମୋର ମାଆଙ୍କୁ ସାକ୍ଷାତ କରିବି ଏବଂ ମୋ ମାଆର ନାକକୁ ଜୋରରେ କାମୁଡ଼ିକି ଫୋପାଡ଼ି ଦେବା ପାଇଁ ମୁଁ ଚାହୁଁଛି। ଜର୍ଜ କହିଲେ କାହିଁକି ତୁମେ ଏ ପ୍ରକାର କରିବା ପାଇଁ ଚାହୁଁଛ? ନା ମୁଁ ସାକ୍ଷାତ କରିବା ପରେ, ମୋ ମାଆଙ୍କୁ ସାକ୍ଷାତ କରିବା ପରେ ମୁଁ କହିବି। ମାଙ୍କୁ ଡକା ଗଲା, ମାଆ ସେଠି ଉପସ୍ଥିତ ହେଲେ, ଜର୍ଜ ବି ପାଖରେ ଅଛନ୍ତି, ଏବଂ ପଚରାଗଲା ଯେ କାହିଁକି ତୁମେ ତୁମ ମାଆର ନାକକୁ ଫୋପାଡ଼ିବା ପାଇଁ ଚାହୁଁଛ? ଉତ୍ତର ଦେଇ କହୁଛନ୍ତି ଯୁବକ, ହେ ଜର୍ଜ ମହାଶୟ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଯେତେବେଳେ ହାଇସ୍କୁଲ ୟୁପି ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଁ ପ୍ରଥମ କରି ଚୋରି କରିବା କରିଥିଲି, ଚୋରି କର୍ମ ଆରମ୍ଭ କରିଥିଲି, ଘରକୁ ପେନ୍ସିଲ୍ଟେ ନେଇକି ଆଣୁଥିଲି, ଘରକୁ ରବରଟେ ନେଇକି ଆଣୁଥିଲି, ବାହାରୁ ଏବଂ ସ୍କୁଲକୁ ଆସୁଥିବା ପିଲାମାନଙ୍କର କିଛି ଟିଫିନ୍ ବକ୍ସ ନେଇକି ଆସୁଥିଲି। ମୋ ମା କହୁଥିଲା ଭଲ କରିଛୁ ରେ ବାବା, ଏମିତି ଘରକୁ ଆଣିଥା, ଆମର 2-3 ଦିନ ସମୟ ଅତିବାହିତ ହେଇଯିବ, ତତେ ଆଉ କ୍ରୟ କରିବାକୁ ପଡ଼ିବ ନାହିଁ। ସେଇ ଅଭ୍ୟାସ, ସେଇ ପ୍ରକୃତି, ସେଇ ପେନ୍ସିଲ, ସେଇ ରବରରୁ ଆଜି ମୁଁ ସମାଜରେ ଏକ ବଡ଼ ଚୋର ଆକାରର ସାବ୍ୟସ୍ତ ହେଇଯାଇଛି। ଯଦି ମୋ ମା, ମୁଁ ଯେତେବେଳେ ପ୍ରଥମ ଥର କରି ଯେତେବେଳେ ଚୋରି କରିକି ଆସିଲି, ରବରଟେ ନେଇକି ଆସିଲି, ପେନ୍ସିଲ୍ଟେ ନେଇକି ଆସିଲି, ମୋ ମା ଯଦି ଜୋର ଜୋରରେ ମୋତେ ବାଡ଼େଇଥାନ୍ତା, କାନ ଧରି ମୋତେ ଉଦ୍ବାସ କରନ୍ତା, ହୁଏତ ମୁଁ ଏଭଳି ଭୁଲ କାମ କରିନଥାନ୍ତି। ଆଉ ସେଇ ଭୁଲର ସମ୍ପୂର୍ଣ୍ଣ ଦାୟୀ ହେଉଛି ମା, ସେଇ ମାଆର ମୁଁ ନାକକୁ କାଟିବା ପାଇଁ ଚାହୁଁଛି, ମୋତେ ନିର୍ଦ୍ଦେଶ କରନ୍ତୁ। ଏହା କହିବା ପଛରେ ବାସ୍ତବିକ କ୍ଷେତ୍ରରେ ସତ୍ୟ କଥା କ'ଣ ନା, ପରିବାର ଭିତରେ ଶୃଙ୍ଖଳା, ପରିବାର ଭିତରେ ସଂସ୍କାର, ପରିବାର ଭିତରେ ସନାତନ ଧର୍ମର ସଂରକ୍ଷକ, ସନାତନ ଧର୍ମର ପ୍ରଚାର ପ୍ରସାର କରିବାର ଆମ ସମସ୍ତଙ୍କର ଦାୟିତ୍ୱ ରହିଯାଉଛି। ଏବଂ ପ୍ରତ୍ୟେକ ସାଧୁ ସନ୍ତ ମହାତ୍ମା ଗ୍ରନ୍ଥ ପନ୍ଥ ସନ୍ତ ଏ ଗୋଟିଏ କଥା କହନ୍ତି ଯେ ଆମେ ସଂସ୍କାରିତ ଜୀବନଯାପନ କରିବା ଏବଂ ଶ୍ରେଷ୍ଠ ଜୀବନଯାପନ କରିବା, ଯାହାକି ବାବା ଭୋଳିଆ ତାଙ୍କ ଜୀବନରେ ଆଚରଣ ଏବଂ ଉଚ୍ଚାରଣରେ ଯେ ସିଦ୍ଧହସ୍ତ ଏବଂ ସିଦ୍ଧହସ୍ତ ହେବା ସହିତ ସମାଜକୁ ଅନୁଗାମୀ ଆକାରରେ ଅନେକ ଭାଇ ଭଉଣୀମାନଙ୍କୁ ନେଇପାରିଛନ୍ତି ଏବଂ ତଦ୍ରୂପ ସମାଜରେ କର୍ମ କରୁଛନ୍ତି। ହଁ, ଆମେ ଯେଉଁ 84 ଲକ୍ଷ ଗର୍ଭରେ ଜନ୍ମଗ୍ରହଣ କରୁଛେ,
କେତେବେଳେ ପଶୁ କେତେବେଳେ ପକ୍ଷୀ କେତେବେଳେ କୀଟ ପତଙ୍ଗ ଆକାରରେ ଜନ୍ମଗ୍ରହଣ କରୁଛେ ପ୍ରକୃତରେ ଏହାର କାରଣ କ'ଣ କାହିଁକି ଆମେ 84 ଲକ୍ଷ ଗର୍ଭରେ ଭ୍ରମଣ କରିବାକୁ ପଡ଼ୁଛି ପ୍ରକୃତରେ ଏହାର ଉଦ୍ଦେଶ୍ୟ କ'ଣ ନା ମୂଳତଃ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଥମତଃ ହେଉଛି ଅଜ୍ଞାନତା ଦ୍ୱିତୀୟତା ହେଉଛି କର୍ମ କରିବାର ଠିକ୍ ବିଚାର ନ କରିବା ପାଇଁ ତାର ହେଉଛି ମୂଳ କାରଣ ପ୍ରଥମତଃ ହେଉଛି ଅଜ୍ଞାନତା ମୁଁ କିଏ ମୋର ଧର୍ମ କ'ଣ କର୍ତ୍ତବ୍ୟ କ'ଣ ଆଜକୁ 100 ବର୍ଷ ପୂର୍ବେ ଥିଲି କେଉଁଠି ଅନ୍ତ ପରେ ବା ମୃତ୍ୟୁ ପରେ 100 ବର୍ଷ ପରେ ଯିବି କେଉଁଠିକି ଏ ଜ୍ଞାନ ନିହାତି ଭାବରେ ଆବଶ୍ୟକ ଯାହାକି ମନୁଷ୍ୟ ଥରେ ବୁଝିଯାଏ ଯେ ମୁଁ କିଏ ମାମେଇ ବଂଶ ଜୀବ ଲୋକ ଜୀବ ଭୂତ ସନାତନ ପରମ ବ୍ରହ୍ମ ଭଗବାନ କହନ୍ତି ଯେ ବାବୁରେ ମୁଁ ତୁମ ଭିତରେ ରହିଛି ମୋତେ ତୁମେ ତୁମ ଭିତରେ ଖୋଜିବା ପାଇଁ ଚେଷ୍ଟା କର ଦେଖିବ ମୁଁ ତୁମକୁ ସହଜରେ ସରଳରେ ପ୍ରାପ୍ତ ହେଇପାରିବି ଏବଂ କର୍ମ କରିବାର ଅଜ୍ଞାନତା କର୍ମ କେଉଁ କର୍ମ କରିବା ଉଚିତ ଏବଂ କେଉଁ କର୍ମ କରିବା ଅନୁଚିତ ସବୁବେଳେ ଦ୍ୱିଧା କେବଳ ଆସକ୍ତି କାମନା ବାସନା ଲାଳସା ଦ୍ୱାରା ମନୁଷ୍ୟ ଜର୍ଜରିତ ହେଇ କର୍ମକୁ ଭୁଲ କର୍ମକୁ ଏବଂ ଠିକ୍ କର୍ମକୁ ବିଚାର ନ କରି କର୍ମ କରିଯାଇଥାଏ କେବଳ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ଏହାର ମୁଖ୍ୟ କାରଣ ହେଉଛି 84 ଲକ୍ଷ ଗର୍ଭର ଜନ୍ମ ଏବଂ ଦ୍ୱିତୀୟ କାରଣ ହେଉଛି ଆମ ସମସ୍ତଙ୍କୁ କ'ଣ ଆବଶ୍ୟକ ଆମେ ଜାଣିଛେ କ'ଣ ଆବଶ୍ୟକ ଆମକୁ କ'ଣ ଆବଶ୍ୟକ ନୁହେଁ ଆବଶ୍ୟକ କ'ଣ କ'ଣ ଆବଶ୍ୟକ ନୁହେଁ ଏବଂ କେତେ ପରିମାଣର ଆବଶ୍ୟକ ଏ ସମସ୍ତେ ଏ କଥା ଆମେ ସମସ୍ତଙ୍କୁ ଜାଣିବାକୁ ପଡ଼ିବ 84 ଲକ୍ଷ ଗର୍ଭରେ ଯେତେ ସବୁ ଜୀବଜନ୍ତୁ ଅଛନ୍ତି ଛୋଟିଆରୁ ଛୋଟିଆ ଜୀବଜନ୍ତୁ ହୁଅନ୍ତୁ ନା କାହିଁକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ ଜିନିଷ ଆବଶ୍ୟକ ହୋଇଥାଏ ଗୋଟିଏ ତତ୍ତ୍ୱ ଆବଶ୍ୟକ ହୋଇଥାଏ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ଆବଶ୍ୟକ ହୋଇଥାଏ ଆନନ୍ଦ ବିନା ଆନନ୍ଦର ସଂସାରରେ କେହି ବଞ୍ଚିପାରିବେ ନାହିଁ କାନ୍ଦିବା ପଛରେ ମଧ୍ୟ ଆନନ୍ଦ ହସିବା ପଛରେ ମଧ୍ୟ ଆନନ୍ଦ ଜନ୍ମ ପଛରେ ମଧ୍ୟ ଆନନ୍ଦ ମୃତ୍ୟୁ ପଛରେ ମଧ୍ୟ ଆନନ୍ଦ ଏକ୍ସିଡେଣ୍ଟ ହେଇଗଲା ସେଥିରେ ମଧ୍ୟ ଆନନ୍ଦ ପ୍ରତ୍ୟେକ କର୍ମ ପଛରେ ଆନନ୍ଦ ହିଁ ଆନନ୍ଦ ରହିଛି ଜଣେ ମା ଯେତେବେଳେ ପ୍ରସବ କରେ ଏବଂ ପ୍ରସବ ପୀଡ଼ାରେ ଯେତେବେଳେ ଜର୍ଜରିତ ହୋଇଥାଏ ଏବଂ ସନ୍ତାନଟିକୁ ଯେତେବେଳେ ପାଖରେ ଦେଖିଥାଏ ସେଇ ମା ଯେଉଁ ମା କ୍ରନ୍ଦନ କରୁଥିଲା ସନ୍ତାନକୁ ଦେଖେ ଜୋର ଜୋରରେ ହସି ଦେଇଥାଏ ଏବଂ ଯେଉଁ ସନ୍ତାନ ଜନ୍ମ ହେଇ ନେଇଯାଏ ଜୋର ଜୋରରେ କନ୍ଦନ କରେ ମାର କୋଳକୁ ଯେତେବେଳେ ପାଇଯାଏ ସେ ଆନନ୍ଦ ଅନୁଭବ କରିଥାଏ ଦୁଃଖ ପଛରେ ମଧ୍ୟ ଲୁକାୟତ ଭାବରେ ରହିଛି ଆଉ ଆନନ୍ଦ ମନୁଷ୍ୟ ଆବଶ୍ୟକ ହେଇଥାଏ ଆନନ୍ଦ ଏବଂ 84 ଲକ୍ଷ ପ୍ରକାର ଯେଉଁ ଜୀବଜନ୍ତୁ ରହିଛନ୍ତି ସମସ୍ତଙ୍କୁ ଆବଶ୍ୟକ ହେଇଥାଏ ଆନନ୍ଦ ଏହି ଆନନ୍ଦ ପ୍ରାପ୍ତ କରିବା ପାଇଁ ମନୁଷ୍ୟ ଅନେକ ଜନ୍ମ ନେଇଥାଏ ଅନେକ ପ୍ରକାର କର୍ମ କରିଥାଏ କେତେ ପରିମାଣର ଦରକାର ଆମକୁ ନା ଆନନ୍ଦ କେତେ ପରିମାଣର ନା ଅନେକ ପରିମାଣର ଯେଉଁ ଆନନ୍ଦ କେତେବେଳେ ବି କମିବ ନାହିଁ କେଉଁ ଅବସ୍ଥାରେ ବି କମିବ ନାହିଁ କେତେ ପରିମାଣରେ ବି ପ୍ରଦାନ କଲେ ମଧ୍ୟ କମିବ ନାହିଁ ସେଇ ଆନନ୍ଦ ଦେଖ ସଂସାରରେ ଯଦି ବି ଆମେ ଜଡ଼ ବସ୍ତୁକୁ ପ୍ରାପ୍ତ କରୁଛେ ଗୋଟିଏ ବସ୍ତୁକୁ ପ୍ରାପ୍ତ କରିସାରିବା ପରେ ସେଇ ବସ୍ତୁକୁ ଭୋଗିବା ପରେ ପୁନଃ ମନ ଭିତରେ ଭାବନା ଜାଗ୍ରତ ହେଇଥାଏ ଅନ୍ୟ ଏକ ବସ୍ତୁକୁ ପ୍ରାପ୍ତ କରିବା ପାଇଁ ଏ ସଂସାର ମୃତ୍ୟୁ ପର୍ଯ୍ୟନ୍ତ ଏହି କର୍ମ ନିରବିନ୍ଦ ଭାବରେ ପରିଚାଳିତ ହେଇଥାଏ ମୃତ୍ୟୁ ପର୍ଯ୍ୟନ୍ତ ବସ୍ତୁ ଆବଶ୍ୟକ ହେଇଥାଏ କିନ୍ତୁ ଏହି ବସ୍ତୁକୁ ସମାପ୍ତ କରିଦେଇପାରିବ ଆବଶ୍ୟକତାକୁ ସମାପ୍ତ କରିଦେଇପାରିବ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବ ଚିନ୍ତନ କରିବ ମୁଁ ତୋର ତୁ ମୋର ଏ ଭାବନାକୁ ଯେତେବେଳେ ମନୁଷ୍ୟ ହୃଦୟ ଭିତରେ ଜାଗ୍ରତ କରିଦେଇପାରିବ କେତେ ପରିମାଣର ଦରକାର ସଂସାରର ବସ୍ତୁ କିଛି ପରିମାଣ ପରେ ଅନେକ ପ୍ରାପ୍ତ ହେଇସାରିବା ପରେ କେଉଁଠି ନା କେଉଁଠି ତାର ପୂର୍ଣ୍ଣଚ୍ଛେଦ ହେଇଯିବ କିନ୍ତୁ ପରମାତ୍ମାକୁ ଯେତେବେଳେ ମନୁଷ୍ୟ ପ୍ରାପ୍ତ କରିପାରିବ ବା ତାକୁ ବୁଝିବ ଏଇ ପରିମାଣ ଏତେ ଅନନ୍ତ ଅଖଣ୍ଡ ସର୍ବବ୍ୟାପକ ତାକୁ ଭାଷା ଶବ୍ଦ ଲିଖନୀ ଆକାରରେ ପ୍ରକାଶ କରାଯାଇପାରିବ ନାହିଁ ଆବଶ୍ୟକ ଆନନ୍ଦ ଆଉ ଆମର ଆବଶ୍ୟକ ନାହିଁ କ'ଣ ନା ଆମକୁ ଆବଶ୍ୟକ ନାହିଁ ଦୁଃଖ ସେ ଦୁଃଖକୁ ଆମକୁ ଦୂର କରିବାକୁ ପଡ଼ିବ ସେ ଦୁଃଖ ଦୂର କରିବା ପାଇଁ ହିଁ କାଳୀକୃଷ୍ଣ ସଂଘ ସେ ଦୁଃଖ କରିବା ପାଇଁ ସାଧୁ ସନ୍ତ ମହାତ୍ମା ଗୀତା ଭାଗବତ ଇତ୍ୟାଦି ପୁରାଣ ଶାସ୍ତ୍ର ତେଣୁ ପ୍ରୟାସ କରିବା ଆନନ୍ଦ ପ୍ରାପ୍ତ ପାଇଁ ମାଧ୍ୟମ ଖୋଜିବା ସଦ୍ଗୁରୁ ଏବଂ କର୍ମ କରିବା ସତ୍ସଙ୍ଗ ଭଜନ କୀର୍ତ୍ତନ ଯଦ୍ୱାରା ମନୁଷ୍ୟକୁ ପ୍ରାପ୍ତ ହେଇପାରିବ ଆନନ୍ଦ ସେଇ ଆନନ୍ଦ ପାଇଁ ଆମେ ଆଜି ବସିଛେ ଦେଖ ଘରେ TV ରହିଛି ଘରେ ଫ୍ରିଜ୍ ରହିଛି ଘରେ ୱାସିଂ ମେସିନ୍ ରହିଛି ଘରେ ସବୁ ପ୍ରକାର ବ୍ୟବସ୍ଥା ସେଟ୍ ହେଇକି ରହିଛି କିନ୍ତୁ ମନ ଅବସେଟ୍ ଏଇ ଅବସେଟ୍ ମନକୁ ସେଟ୍ କରିବାର ଅଛି ତାହେଲେ ଗୋଟିଏ ଉପାୟ ସେ ହେଉଛି ସତ୍ସଙ୍ଗ ଭଜନ କୀର୍ତ୍ତନ ଆଉ ସେଇ ସତ୍ସଙ୍ଗ ଭଜନ କୀର୍ତ୍ତନ ବିଚଳିତ ବ୍ୟତିବ୍ୟସ୍ତ ଏବଂ ନିଜକୁ ହଜେଇ ଦେଇଥିବା ନିଜ ଦୁଃଖରେ ପୀଡ଼ିତ ହେଇଥିବା ନିଜେ ଏମିତି ଦୁଃଖରେ ଜର୍ଜରିତ ହେଇଥିବା ଯେ ଶବ୍ଦ ନଥିବ ଭାଷା ନଥିବ ସେହି ସମୟରେ କେବଳ କୃଷ୍ଣଙ୍କର ଶରଣାପନ୍ନ ହେବା ଭଗବାନଙ୍କର ଆଶ୍ରିତ ହେବା ସେହି ଦୁଃଖରୁ ଆମେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବା ଆନନ୍ଦ ପାଇପାରିବା ସେହି ଅପସେଟ୍ ମନକୁ ସେଟ୍ କରିବା ପାଇଁ ହିଁ କାଳୀକୃଷ୍ଣ ସଂଘ ସାଧୁ ସନ୍ତ ମହାତ୍ମା ତେଣୁ ପ୍ରୟାସ କରିବା ଆନନ୍ଦ ପ୍ରାପ୍ତି ପାଇଁ ପ୍ରୟାସ କରିବା ସୁଖ ପ୍ରାପ୍ତ କରିବା ପାଇଁ ସେ ସୁଖ ସେହି ଆନନ୍ଦ
କେବଳ ଭଗବତ ନାମରେ ଆବଶ୍ୟକ ଆନନ୍ଦ ଅନାବଶ୍ୟକ, ତୁମର କ'ଣ ଅନାବଶ୍ୟକ ନା ଦୁଃଖ ଆବଶ୍ୟକ ନାହିଁ, ଦୁଃଖ ଆବଶ୍ୟକ ନାହିଁ। ସେଥିପାଇଁ ଆମେ ଧାଉଁଛେ, ସେଥିପାଇଁ ଆମେ ଅନ୍ୟ ଉପରେ ଭରସା କରୁଛେ, ସେଥିପାଇଁ ଘର କରୁଛେ, ସେଥିପାଇଁ ଗାଡ଼ି କରୁଛେ, ସେଥିପାଇଁ ସ୍ୱର୍ଣ୍ଣ ଅଳଙ୍କାର କରୁଛେ। କ'ଣ ଆବଶ୍ୟକ ନାହିଁ? ଆମର ଦୁଃଖ ଆବଶ୍ୟକ ନାହିଁ। ଯଦି ଦୁଃଖକୁ ହଟେଇବାର ଅଛି ତାହେଲେ ସୁଖ ସ୍ୱରୂପ ଆନନ୍ଦ ସ୍ୱରୂପ ପରମ ବ୍ରହ୍ମ ଭଗବାନ କାଳୀକୃଷ୍ଣ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଯଦି ନିଜକୁ ସମର୍ପିତ କରିଦେଇପାରିବା ତାହେଲେ ଆନନ୍ଦ ନିଶ୍ଚିତ ଭାବରେ ଆମକୁ ପ୍ରାପ୍ତ ହେଇପାରିବ, ନଚେତ୍ କେତେବେଳେ ବି ଆନନ୍ଦ ପ୍ରାପ୍ତ ହେଇପାରିବ ନାହିଁ। ଏହି ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ଗୁରୁଦେବ ବାବା ବଳିଆ ସତ୍ୟାନ ମହାରାଜ ଅନେକ ପ୍ରକାର ମାର୍ଗଦର୍ଶନ କରିଛନ୍ତି, ଅନେକ ପ୍ରକାର ସୁବଚନ ପ୍ରକାଶ କରିଛନ୍ତି, ଯାହାକୁ ଗୋଟିଏ ମଧ୍ୟ ଜୀବନରେ ଯଦି ଆମେ ପାଳନ କରିବା, ଗୋଟିଏ ଜୀବନକୁ ପାଳନ, ଗୋଟିଏ ଶବ୍ଦକୁ ଜୀବନରେ ପାଳନ କରିବା ତାହା ଆମକୁ ଶ୍ରେଷ୍ଠ କରିଦେଇପାରିବ। ଗୋଟେ ମହାତ୍ମା ହେବା ପାଇଁ, ଗୋଟେ ଜଗଜନମା ହେବା ପାଇଁ, ଗୋଟେ ଜ୍ଞାନୀ ବା ଜ୍ଞାନବାନ ପୁରୁଷ ହେବା ପାଇଁ, ଗୋଟେ ସିଦ୍ଧହସ୍ତ ହେବା ପାଇଁ ଅନେକ ଗୁଣର ଆବଶ୍ୟକ ନୁହେଁ, କେବଳ ଗୋଟିଏ ଗୁଣ ଆବଶ୍ୟକ। ଯେଉଁ ଗୁଣ ଆପଣଙ୍କ ମାନଙ୍କ ପାଖରେ ଅଛି ସେହି ଗୁଣକୁ ଏତେ ଜୋରରେ ପଢ଼ାନ୍ତୁ, ଏତେ ଜୋରରେ ପଢ଼ାନ୍ତୁ, ସେଇ ଗୋଟିଏ ଗୁଣ ଆପେ ଆପେ ସବୁ ଗୁଣରେ ଆପଣଙ୍କୁ ଭୂଷିତ କରିଦେବ, ଅଳଙ୍କୃତ କରିଦେବ, ଏବଂ ସେଇ ଗୋଟିଏ ଗୁଣ ଆପେ ଆପେ ସବୁ ଗୁଣରେ ଆପଣଙ୍କୁ ପରିପୂର୍ଣ୍ଣ କରିଦେବ। କେବଳ ଗୋଟିଏ ଗୁଣ ପଢ଼ାନ୍ତୁ। ଜପ କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି, ସଦ୍ଗୁରୁଙ୍କର ସେବା କରୁଛନ୍ତି, ସେଇ ଗୁଣକୁ ଗୋଟିଏ ଗୁଣକୁ ପଢ଼ାନ୍ତୁ, ଦେଖିବେ ଆପେ ଆପେ ଆପଣଙ୍କ ପାଖକୁ ପହଞ୍ଚିଯିବ। କେବଳ ବସ୍ରେ ବସନ୍ତୁ, କେବଳ ଟିକେଟ୍ଟେ କାଟି ବସ୍ରେ ବସନ୍ତୁ, ଡ୍ରାଇଭର ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବ, ଆପଣଙ୍କୁ ବସ୍ ଚଲାଇବା ପାଇଁ ପଡ଼ିବ ନାହିଁ। ଟିକେଟ୍ଟେ କାଟି ବସ୍ରେ ବସନ୍ତୁ, ଲକ୍ଷ୍ୟସ୍ଥଳରେ ଡ୍ରାଇଭର ଆପଣଙ୍କୁ ପହଞ୍ଚାଇ ଦେବ, ଆପଣଙ୍କୁ ବସ୍ ଚଲାଇବାକୁ ପଡ଼ିବ ନାହିଁ। ଠିକ୍ ସେହିଭଳି ସଦ୍ଗୁରୁଙ୍କର ଚରଣାରବିନ୍ଦରେ ବସନ୍ତୁ, ସେ ଆପଣଙ୍କୁ ପୂର୍ଣ୍ଣ ବ୍ରହ୍ମଙ୍କ ପାଖରେ ପହଞ୍ଚାଇ ଦେବ। ସତ୍ୟକୁ ଅନ୍ୱେଷଣ କର, ଆନନ୍ଦ ପ୍ରାପ୍ତ କରିବ। ଆନନ୍ଦର ନାମ ହିଁ ସତ୍ୟାନନ୍ଦ, ଯେଉଁ ତତ୍ତ୍ୱ କାଳୀକୃଷ୍ଣ ତତ୍ତ୍ୱ। କାଳୀକୃଷ୍ଣ ତତ୍ତ୍ୱର ମୂଳ କଥା, ସମାଜରେ ଯେଉଁ ପ୍ରକାର ଜୀବ ହିଂସା ଚାଲିଛି, ଭଳିପ୍ରଥା ଚାଲିଛି, ତାକୁ ରଖିବା, ସମାଜରେ ବୃକ୍ଷରୋପଣ କରିବା, ରକ୍ତଦାନ ରକ୍ତ ପ୍ରଦାନ କରିବା, ରକ୍ତଦାନ ଶିବିର ଇତ୍ୟାଦି ଅନୁଷ୍ଠାନ କରିବା, ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ବିଶ୍ୱଶାନ୍ତି ମହାବିଷ୍ଣୁ ଯଜ୍ଞ ବର୍ଷକୁ ଥରେ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ତାକୁ ପାଳନ କରାଇବା, ତାକୁ ନିୟମିତତା କରାଇବା, ଏବଂ ଘରେ ଘରେ ସନାତନ ଧର୍ମର ବାର୍ତ୍ତାକୁ ପହଞ୍ଚାଇବା ପାଇଁ ପତ୍ରିକା କାଳୀକୃଷ୍ଣ ପତ୍ରିକା, କାଳୀକୃଷ୍ଣ ତତ୍ତ୍ୱ, ମୁଁ କାଳୀକୃଷ୍ଣ ସଂଘ କହୁଛି ଭଳି ଅନେକ ପୁସ୍ତକକୁ ଆମେ ଘରେ ପହଞ୍ଚାଇବା, ଏସବୁ ପ୍ରୟାସ କରି ଆସିଛି। ତା ସହିତ ମୂଳ କଥା ଖୁସି ଆଉ ଆନନ୍ଦ ପ୍ରାପ୍ତ କରିବା। ଏ କଥା ଜଣେ ସୂର୍ଯ୍ୟ ସ୍ୱରୂପ ଭୀଷ୍ମ ପିତାମ ସ୍ୱରୂପ ବାବା ବଳିଆ ବସିଛନ୍ତି, ତାଙ୍କ ସାମ୍ନାରେ କିଛି ଭଗବତ କଥା କହିବା, ତାଙ୍କ ସାମ୍ନାରେ କିଛି ତତ୍ତ୍ୱ କଥା କହିବା, ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍ ଦେଖାଇବା ଭଳି ହେଇଥାଏ। ଯଦି ମୋର ପାକଶକ୍ତିରେ କିଛି ତ୍ରୁଟି, କିଛି ବ୍ୟତିକ୍ରମ ଦେଖାଯାଇଥାଏ, ପୁନଃ ନିବେଦନ କରିବି, କ୍ଷମା ପ୍ରଦାନ କରିବେ, ଏବଂ ବିଶେଷ କିଛି ସମୟ ଦେବି ନାହିଁ। 2 ମିନିଟ୍ କୀର୍ତ୍ତନ କରିବା, ପାକଶକ୍ତି ବିଶ୍ରାମ କରିବା। ଆପଣମାନଙ୍କର ବହୁମୂଲ୍ୟ ସମୟ ଆପଣମାନେ ଏଠି ଦେଇଥିବା ଯୋଗୁଁ, ବାବା ବଳିଆ ଏବଂ ତାଙ୍କର ସମସ୍ତ ଶିଷ୍ୟ ଭାଇମାନେ ଉପସ୍ଥିତ ହେଇଥିବା ତାଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ କୃତଜ୍ଞତା ଜ୍ଞାପନ କରେ, ଏବଂ 2 ମିନିଟ୍ ଭଗବତ ନାମ ନେବା, ଏବଂ ସମସ୍ତଙ୍କର ମଙ୍ଗଳ ସକାଶେ ପରମ ବ୍ରହ୍ମ ଭଗବାନ ଶ୍ରୀ ଗୁରୁ କାଳୀକୃଷ୍ଣଙ୍କର ଶ୍ରୀ ଚରଣାରବିନ୍ଦ ପ୍ରାର୍ଥନା କରେ।